କରୋନା ବା COVID-19 ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଣି ଆସିଛି। ଅନୁମାନରୁ ଜଣାଯାଏ ଯେ ତୃତୀୟ ବିଶ୍ୱଯୁଦ୍ଧରେ ଯେତିକି ଲୋକ ମରିବାର ଆଶା ରଖାହେଉଛି ତାଠୁ ଅଧିକା ଲୋକ ଏହି କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ପ୍ରାଣ ହରିସାରିଲେଣି। ତେଣୁ ଏଇ ଯେଉଁ କରୋନା ଭୂତାଣୁ ପର୍ଟିକୁଲାର ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକାରୀ ଶକ୍ତି କମ୍ ଅଛି ସେମାନଙ୍କୁ ବେଶୀ ଆକ୍ରାନ୍ତ ଓ ସେମାନଙ୍କ ପାଖରେ ଅତି ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ଏଇ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକାରୀ ଶକ୍ତି କାହାର କମ୍ ଥାଏ? ଯେମିତି ଆପଣଙ୍କର 50 ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନଙ୍କର ଡାଇବେଟିସ୍ ବା ଉଚ୍ଚ ରକ୍ତ ଶର୍କରାର ଭାଗ ଅଧିକା ଥାଏ, ଯେଉଁମାନଙ୍କର ପ୍ରି ଏକ୍ଜିଷ୍ଟିଂ ଅଟୋ ଇମ୍ୟୁନ୍ ଡିଜିଜ୍ ଥାଏ, ଆଉ ଯେଉଁମାନେ ଇମ୍ୟୁନୋ ସପ୍ରେସିଭ୍ ମେଡ଼ିସିନ୍ ଖାଉଛନ୍ତି, ମାନେ ଆପଣଙ୍କର ଯଦି ଷ୍ଟିରଏଡ଼୍ ଖାଉଛନ୍ତି ବା ଅଲଗା ଔଷଧ ସେବନ କରୁଛନ୍ତି, ଆପଣ ଯଦି ଅଲରେଡ଼ି ଫୁସ୍ଫୁସ୍ରେ କିଛି ରୋଗ ଅଛି ଯେମିତି ବ୍ରୋଙ୍କିଆଲ୍ ଆସ୍ଥମା ହେଉ ବା ଶ୍ୱାସନଳୀ ସମ୍ବନ୍ଧିତ ଅନ୍ୟ ରୋଗ ହେଉ, ଯଦି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, ତାହେଲେ ଦେଖାଯାଉଛି ଯେ ଏଇ ରୋଗୀମାନଙ୍କୁ କରୋନା ରୋଗ ଭୟଙ୍କର ଭାବେ ଆକ୍ରମଣ କରୁଛି ଏବଂ ଏମାନଙ୍କ ମଧ୍ୟରୁ ଅନେକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆଜି ଆମେ ଯଦି ଆଲୋଚନା କରିବା ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ଏଇଟା ଆମେ କେମିତି ବଢ଼େଇ ପାରିବା, ଏଇ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼େଇବା ପୂର୍ବରୁ ଆମକୁ ଜାଣି ରଖିବାକୁ ପଡ଼ିବ ଯେ ଏ ରୋଗ ପ୍ରତିରୋଧକାରୀ ଶକ୍ତି କହିଲେ ବୁଝିବା କ'ଣ। ସାଧାରଣତଃ ଆମ ରକ୍ତରେ ଗୋଟିଏ କୋଷ ଅଛି ଯାହାକୁ ଆମେ କହୁଛୁ ଶ୍ୱେତ ରକ୍ତ କଣିକା। ଏଇ ଶ୍ୱେତ ରକ୍ତ କଣିକାଟା ସାଧାରଣତଃ ଫ୍ରଣ୍ଟ ଲାଇନ୍ ଡିଫେନ୍ସ ବା ଆମର ଯଦି ଯୁଦ୍ଧ ଯେଉଁଠି କରୁଛେ ଆମେ ବାହାରୁ ଯେତେବେଳେ ଆପଣ ଯେକୌଣସି ପ୍ରକାର ଜୀବାଣୁ ବା ଭୂତାଣୁ ଆମ ଶରୀରକୁ ଆକ୍ରମଣ କରନ୍ତି ସେତେବେଳେ ଏଇ ଶ୍ୱେତ ରକ୍ତ କଣିକା ଫ୍ରଣ୍ଟ ଲାଇନ୍ ସୋଲଜର ବା ସମ୍ମୁଖ ଯୋଦ୍ଧା ଭାବେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରେ। ଆଉ ଏଇ ଯେଉଁ ଶ୍ୱେତ ରକ୍ତ କଣିକାକୁ ତିଆରି କରେ, ବୋନ୍ ମ୍ୟାରୋ ବୋଲି ଆମର ଗୋଟେ ଅର୍ଗାନ୍ ଅଛି ଯେଉଁଟା ସାଧାରଣତଃ ହାଡ଼ ଭିତରେ ଯେଉଁଟା ତା ଭିତରେ ହାଡ଼ ଭିତରେ ଯେଉଁଟା ଅସ୍ଥି ମଜ୍ଜା ରହିଛି ସେଥିରେ ଏଇ ଯେଉଁ ରକ୍ତ କଣିକା ଗୋଟେ ତିଆରି ହୁଅନ୍ତି। ତାକୁ ଷ୍ଟୋର୍ କରିବା ପାଇଁ ବା ତାକୁ ଟ୍ରେନିଂ ଦେବା ପାଇଁ ଶିକ୍ଷା ଦେବା ପାଇଁ ଗୋଟେ ଥାଇମସ୍ ବୋଲି ଗୋଟେ ଗ୍ରନ୍ଥି ଅଛି, ତାକୁ ଷ୍ଟୋର୍ କରିବା ପାଇଁ ଆଉ କାମ କରିବା ପାଇଁ ଆମର ଲିମ୍ଫ ନୋଡ଼୍ ରହିଛି, ପ୍ଲିହା ବା ଯକୃତ, ଏଇଗୁଡ଼ାକ ସବୁ ମିଶିକି ଆକୁ ଆମେ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକାରୀ ଅଙ୍ଗ ବୋଲି କହୁଛୁ। ତେଣୁ ଏଇ ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବା ପାଇଁ ଏଇଟା ଆପଣ ଓଭର ନାଇଟ୍ ବା ଆପଣ ଯଦି ଚାହିଁବେ କୌଣସି ଆଜିକାଲି ବଜାରରେ ବହୁତ ପ୍ରକାର ଆପଣଙ୍କୁ ପଦାର୍ଥ ମିଳୁଛି ଯେମିତି ଇମ୍ୟୁନ୍ ବୁଷ୍ଟର୍ ଡ୍ରଗ୍ସ ବୋଲି ତାକୁ କହୁଛନ୍ତି, ସେଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି କି ସେଗୁଡ଼ାକ ଖାଇଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ ବୋଲି। କିନ୍ତୁ ମୁଁ କହି ରଖିବି ଯେ ରୋଗ ପ୍ରତିରୋଧକାରୀ ଶକ୍ତି କୌଣସି ଆପଣଙ୍କର ଡବା ବା କୌଣସି ଔଷଧ ଖାଇକି ଆପଣ ତତ୍କ୍ଷଣାତ୍ ବଢ଼େଇ ପାରିବେନି। ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବାକୁ ହେଲେ ଆପଣଙ୍କୁ ନିୟମିତ ଭାବେ ନିଜ ଜୀବନଚର୍ଯ୍ୟା ଆଉ ଖାଦ୍ୟପାନୀୟ ଉପରେ ନିର୍ଭର କରିବାକୁ ପଡ଼ିବ ବା ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଜି ଗୋଟେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବାର ପଞ୍ଚସୂତ୍ରୀ ଫର୍ମୁଲା କହିବି। ପାଞ୍ଚଟି ଜିନିଷ ଯଦି ଆପଣ ଦୈନନ୍ଦିନ ଜୀବନରେ ନିଜର ଆଣିପାରିବେ ତାହେଲେ ଆପଣ ମଜବୁତ ରହିପାରିବେ ଆଉ ଏଇ ଯେଉଁ ଜୀବାଣୁ ଆଉ ଭୂତାଣୁମାନଙ୍କ ସାଙ୍ଗରେ ଭଲ ଭାବେ ଲଢ଼େଇ କରିପାରିବେ। ପ୍ରଥମ କଥା ହେଲା ଆପଣ ଖାଦ୍ୟ ପାନୀୟ ଯେଉଁ ସୁଷମ ଖାଦ୍ୟ ଖାଇବେ। ଦେଖାଦେଇଛି ଏଇ ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତିର ଯେଉଁ କହିଲି ଆପଣଙ୍କୁ ଶ୍ୱେତ ରକ୍ତ କଣିକା, ସେମାନେ ଫାଇଟିଂ କରିବା ପାଇଁ ଯେଉଁ ୟୁଜ୍ କରନ୍ତି କେମିକାଲ ପଦାର୍ଥ ୟୁଜ୍ କରନ୍ତି ତାକୁ ଆମେ କହୁଛୁ କେମୋକାଇନ୍ସ ବା ସାଇଟୋକାଇନ୍ସ ବା ଆଣ୍ଟିବଡ଼ି। ଏଇଗୁଡ଼ିକ କାମ କରିବା ପାଇଁ କେତେଗୁଡ଼ିଏ ଖାଦ୍ୟ ପଦାର୍ଥ ଦରକାର, ତାକୁ ଆମେ କହୁଛୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେମିତି ସେଲେନିୟମ, କପର, ଆଇରନ୍, ଆପଣ ଭିଟାମିନ୍ ଏ, ଡି, B6 ଆଉ ଫୋଲିକ୍ ଏସିଡ଼। ଏଗୁଡ଼ିକ କେଉଁଥିରେ ଅଧିକା ରହିବ? ଯେମିତି ଆପଣଙ୍କର ଯଦି ଆପଣ ବେଶୀ ତାଜା ଫଳ ଖାଇବେ ବା ଫ୍ରେଶ୍ ଫ୍ରୁଟ୍ସ ଖାଇବେ ଆଉ ପନିପରିବା ଅଧିକା ଖାଇବେ, ଯେମିତି ଆପଣଙ୍କର ଭିଟାମିନ୍ ସି ଆପଣଙ୍କର ଅଙ୍ଗୁର, କମଳା, ଲେମ୍ବୁ, ବ୍ରୋକୋଲି, ରେଡ଼୍ କ୍ୟାପ୍ସିକମ୍, ଏଗୁଡ଼ିକ ଖାଇଲେ ଆପଣ ଭିଟାମିନ୍ ସି ଅଧିକା ମିଳିବ। ଆପଣ ଯଦି ଆଲମଣ୍ଡ ଅଏଲ୍ ବା ଆଭାକାଡ଼ୋ ଏଗୁଡ଼ିକ ଖାଇବେ ତାହେଲେ ଆପଣ ଭିଟାମିନ୍ ଇ ଅଧିକା ମିଳିବ। ଆପଣ ଯଦି ରେଗୁଲାର ଭାବେ ଦହି ଖାଇବେ ତାହେଲେ ବା କ୍ଷୀର ଖାଇବେ ତାହେଲେ ଆପଣଙ୍କୁ ଭିଟାମିନ୍ ଡି ମିଳିବ। ତେଣୁ ଏହିସବୁ ସୁଷମ ଖାଦ୍ୟ ଆପଣ ଖାଇବା ଦରକାର ଆଉ ଯେଉଁ ଆପଣଙ୍କର ଜଙ୍କ୍ ଫୁଡ଼୍ ଏଗୁଡ଼ିକ ସବୁ ଆଭଏଡ଼୍ କରିବା ଦରକାର। ଦ୍ୱିତୀୟ ଜିନିଷ ହେଲା ଆପଣ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ଗବେଷଣାରୁ ଜଣାପଡ଼ିଛି ଯେ ଆମର ଦୁଇ ପ୍ରକାର ନର୍ଭସ୍ ସିଷ୍ଟମ୍ ଅଛି, ଗୋଟେ ହେଲା ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍, ଯେମିତି ଆପଣ ଯେକୌଣସି ଟାଇମ୍ରେ ଏଜିଟେଟ୍ ହୋଇଯାଉଛନ୍ତି ବା ଆଙ୍ଗଜାଇଟି ରହୁଛି ଆପଣଙ୍କ ୱାର୍କ ପ୍ଲେସ୍ରେ କି ଟେନସନ୍ ରହୁଛି, ସେଇ ଟାଇମ୍ରେ ଆପଣଙ୍କର ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ କୋଷ ସେଗୁଡ଼ା ଆକ୍ଟିଭ୍ ହେଉଛନ୍ତି ଆଉ ସେଗୁଡ଼ାକ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ କାମ କରିବାକୁ ଦେଉନାହାନ୍ତି ଠିକ୍ସେ। ଆଉ ଗୋଟେ ନର୍ଭସ୍ ସିଷ୍ଟମ୍ ଅଛି କହୁଛୁ ଆମେ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍, ଯେଉଁଟାକି ଆପଣ ଯଦି ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବେ, ଯେମିତି ଆପଣ ପ୍ରାଣାୟମ କରିବେ ଅନୁଲୋମ ବିଲୋମ, ଯଦି ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବେ ତାହେଲେ ଆପଣଙ୍କର ଗୋଟେ ଭାଗସ୍ ନର୍ଭ ଅଛି ଯେଉଁଟାକି
ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ବା ସ୍ନାୟୁ ବିଭାଗର ଗୋଟିଏ ଅଂଶ, ଯେଉଁଟାକି ଆପଣଙ୍କ ରୋଗ ପ୍ରତିରୋଧକାରୀ ଶକ୍ତିକୁ ଠିକ୍ ଭାବେ କାମ କରିବା ପାଇଁ ସାହାଯ୍ୟ କରିବ ଆଉ ଆପଣଙ୍କ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇ ପାରିବ। ସେଇଥିପାଇଁ ମୁନି ଋଷିମାନେ ଯେଉଁମାନେ ଯୁଗ ଯୁଗ ବହୁତ ବର୍ଷ ଧରି ପ୍ରାଣାୟମ କରୁଛନ୍ତି ଆଉ ଅନୁଲୋମ ବିଲୋମ କରୁଛନ୍ତି, ସେମାନଙ୍କର ଏଇ ଯେଉଁ ଭାଇରସ୍ ଆଉ ବା ବ୍ୟାକ୍ଟେରିଆ ବା ଭାଇରସ୍ ସାଙ୍ଗରେ ଲଢ଼େଇ କରିବାର କ୍ଷମତା ଅଧିକ। ତୃତୀୟ ଜିନିଷ, ନିଦ୍ରାରେ ସଂଯମତା ଆଣିବାକୁ ପଡ଼ିବ। ଆପଣଙ୍କୁ ଦୈନିକ 6-8 ଘଣ୍ଟା ଶୋଇବାକୁ ପଡ଼ିବ ଆଉ ଶୋଇବା ପୂର୍ବରୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ୟୁଜ୍ କରିବେ ନାହିଁ। ମୋବାଇଲ ଆଉ ଆପଣ ଯେଉଁ ଟିଭି ଅଛି, ଘଣ୍ଟାରୁ 1.5 ଘଣ୍ଟା ପୂର୍ବରୁ ଆପଣ ଏଇ ଜିନିଷ ଗୋଟେ ୟୁଜ୍ କରିବେନି। ହାଲକା ଭୋଜନ ଗ୍ରହଣ କରିବେ ଆଉ ଗୋଟେ କେତେଗୁଡ଼େ ଅଛି ଉଦ୍ଦୀପକ ଜିନିଷ, ଯେମିତି ଆପଣଙ୍କର ଚା ହଉ, କଫି ହଉ, ଚକୋଲେଟ୍ ହଉ ବା ମଦ୍ୟପାନ ହଉ, ଏଗୁଡ଼ିକ ଶୋଇବାକୁ ଯିବା ପୂର୍ବରୁ କରିବେନି। ଯଦି ଆପଣ ନିଦଟି ଠିକ୍ ହେବ, ଜଣାପଡ଼ିଛି ଯେ ଯେଉଁ ଆମେ ଯେତେବେଳେ ଶୋଇଥାଉ ସେତେବେଳେ ଆମ ଶରୀରରେ ବହୁତ ଗୁଡ଼ିଏ ହର୍ମୋନ୍ ଆଉ କେମିକାଲ ପଦାର୍ଥ ନିର୍ଗତ ହୁଏ, ଯେଉଁଗୁଡ଼ିକ ଏଇ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବା ଆମର ରୋଗ ପ୍ରତିରୋଧକାରୀ ଶକ୍ତିକୁ ଠିକ୍ ଭାବେ କାମ କରିବା ପାଇଁ ସାହାଯ୍ୟ କରେ। ଚତୁର୍ଥ ଜିନିଷ, ଆପଣ ଚାପମୁକ୍ତ ରହିବା ଦରକାର। ଆପଣ ଯଦି ଷ୍ଟ୍ରେସ୍ ନେବେ, ଦେଖାଯାଇଛି କି ଆମର ଦୁଇ ପ୍ରକାର ସିଷ୍ଟମ୍ ଅଛି, ଗୋଟେ ହେଲା ସେଲ୍ ମିଡ଼ିଏଟେଡ୍ ବା କୋଷ ଭିତ୍ତିକ ଇମ୍ୟୁନ୍ ସିଷ୍ଟମ୍, ଆଉ ଗୋଟେ ରହିଛି ଆଣ୍ଟିବଡ଼ି ମିଡ଼ିଏଟେଡ୍ ଇମ୍ୟୁନ୍ ସିଷ୍ଟମ୍। ଏ ଦୁଇଟିକ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକାରୀ ଶକ୍ତି ଯଦି ଆପଣ ଚାପମୁକ୍ତ ରହିବେ ତାହେଲେ ଏଇଟା ଭଲ ଭାବେ କାମ କରେ। ଯଦି ଆପଣ ଷ୍ଟ୍ରେସ୍ରେ ରହିବେ ତାହେଲେ ଏହାର କ୍ଷମତା କମିଯାଏ। ତେଣୁ ଯଦିଓ ଏଇ ଟାଇମ୍ରେ ପର୍ଟିକୁଲାର୍ଲି କରୋନା ଟାଇମ୍ରେ ଆପଣମାନେ ସମସ୍ତେ କିଛି ନା କିଛି ଚାପର ବଶବର୍ତ୍ତୀ ଅଛନ୍ତି, ଅଫିସ୍ ଯାଇପାରୁନାହାନ୍ତି, ବିଜନେସ୍ରେ ବନ୍ଦ ହୋଇକି ପଡ଼ିଛି, ଚାଲିପାରୁନି, କିନ୍ତୁ ଏଇ ଟାଇମ୍ଟାକୁ ଆପଣ ଅଲଗା ଭାବେ ନିଜ ପରିବାରରେ ପିଲାଛୁଆଙ୍କ ସାଙ୍ଗରେ କାଟନ୍ତୁ, ବାପା ମାଆଙ୍କର ଯତ୍ନ ନିଅନ୍ତୁ, ନିଜର ଗୋଟେ ହବି ଡେଭଲପ୍ କରନ୍ତୁ ବା ଗୋଟେ ନିଜର ଗୋଟେ ହବି କରନ୍ତୁ ଯେଉଁଥିରେ ଆପଣ ନିଜେ ଖୁସି ରହିପାରିବେ ଆଉ ସମୟକୁ ଠିକ୍ ଉପଯୋଗ କରିପାରିବେ। ପଞ୍ଚମ ଜିନିଷଟି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ଆପଣ ଧୂମ୍ରପାନ କରୁଛନ୍ତି ବା ମଦ୍ୟପାନ କରୁଛନ୍ତି ତାହେଲେ ତାହାଠୁ ଦୂରେଇକି ରହିବା ଉଚିତ। କାହିଁକିନା ଆମର ଯେଉଁ ଶ୍ୱାସନଳୀ ଅଛି ସେଠି ଗୋଟେ ପହଁରା ଭଳିଆ ଜିନିଷ ଅଛି ଯେଉଁଟା ଆମେ ସିଲିଆ ବୋଲି କହୁଛୁ। ଏ ସିଲିଆର କାମ ହେଲା, ଆମେ ଯେତେବେଳେ ନିଶ୍ୱାସ ନେଉଛୁ ଭିତରକୁ ସେତେବେଳେ 90-95% ଯେଉଁ ଜୀବାଣୁ ବା ଭୂତାଣୁ ଯାଉଛନ୍ତି ସେମାନେ ଏଇ ସିଲିଆ ବୋଲି ଯେଉଁ ଅଙ୍ଗଟି ଅଛି ବା ଯେଉଁ ପହଁରା ଭଳିଆ ଯେଉଁ ଜିନିଷଟି ଶ୍ୱାସନଳୀ ଭିତରେ ସେଇଟା ତାଙ୍କୁ ଠେଲି ଠେଲି ବାହାରକୁ ବାହାର କରିଦେଉଛି। ଦେଖାଯାଇଛି କି ଯେଉଁମାନେ କ୍ରୋନିକ୍ ସ୍ମୋକର୍ ବା ସବୁଦିନ ଧୂମ୍ରପାନ କରନ୍ତି ସେମାନଙ୍କର ଏଇ ସିଲିଆ ଆଉ ଫୁସ୍ଫୁସ୍ର ଯେତିକି କୋଷ ଅଛି ଯେଉଁଗୁଡ଼ିକ ଆମର ଅମ୍ଳଜାନ ରକ୍ତରେ ମିଶିବା ପାଇଁ ଦରକାର, ଏଇ କୋଷ କଣିକାରେ ବହୁତ କ୍ଷତି ପହଞ୍ଚିଥାଏ ଯେଉଁଥିପାଇଁ ସେମାନଙ୍କର ସର୍କୁଲେସନ୍ ଠିକ୍ ହୋଇପାରେନି, ଅମ୍ଳଜାନ ଯାଇକି ରକ୍ତରେ ମିଶିପାରେନି ଆଉ ସେମାନଙ୍କୁ ଏଇ ଯେଉଁ ଜୀବାଣୁ ଭୂତାଣୁ ଗୁଡ଼ିକ ଜଲ୍ଦି ଆକ୍ରମଣ କରନ୍ତି। ସେମିତି ମଦ୍ୟପାନ କଲେ ମଧ୍ୟ ଆମ ଯେଉଁ GI ସିଷ୍ଟମ୍ ଅଛି ବା ଆମ ଖାଦ୍ୟନଳୀ ଅଛି ସେଥିରେ ଥିବା ଶରୀରର ଉପକାରୀ ଯେତିକି ଜୀବାଣୁ ଅଛି ସେଗୁଡ଼ିକ ନଷ୍ଟ କରିଦିଏ, ଯାହାଦ୍ୱାରା ଶରୀରର କ୍ଷତି କରୁଥିବା ଜୀବାଣୁ ଗୁଡ଼ିକ ଅଧିକ ପରିମାଣରେ ହୋଇଯାଆନ୍ତି ଆଉ ସେଗୁଡ଼ାକ ଆମ ଶରୀରକୁ କ୍ଷତି ପହଞ୍ଚନ୍ତି। ତେଣୁ ଆମେ ଯେଉଁ ସଂକ୍ଷେପରେ କହିଲେ ଯେ 5ଟି ଜିନିଷ, ମୁଁ କହିଲି ନିୟମିତ ଭାବେ ସୁଷମ ଖାଦ୍ୟ କରିବା ଯେଉଁଥିରେ ଫଳ ଆଉ ପନିପରିବାର ମାତ୍ରା ଅଧିକ ରହିବ, ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବା, ନିଦ ଠିକ୍ଠାକ୍ ଆମେ 6-8 ଘଣ୍ଟା ଶୋଇବା, ଚାପମୁକ୍ତ ରହିବା ଏବଂ ମଦ୍ୟପାନ ଆଉ ଧୂମ୍ରପାନଠୁ ଦୂରେଇକି ରହିବା, ତାହେଲେ ମୁଁ ଭାବୁଛି ଆମ ରୋଗ ପ୍ରତିରୋଧକାରୀ ଶକ୍ତି ରେ ଖୁବ୍ ଉନ୍ନତି ଆସିବ ଆଉ ଆମେ ଏଇ ଯେଉଁ ବାହ୍ୟ ଆକ୍ରମଣ କରୁଥିବା ଜୀବାଣୁ ଭୂତାଣୁ ଗୁଡ଼ିକୁ ଠିକ୍ ଭାବେ ମୁକାବିଲା କରିପାରିବା। ରୋଗ ପ୍ରତିରୋଧକାରୀ ଶକ୍ତି ଯଦି ଆମର କମ୍ ଥିବ, ଦୁଇଟି କଣ୍ଡିସନରେ ରୋଗ ପ୍ରତିରୋଧକାରୀ ଶକ୍ତି ଗୋଟେ ମଣିଷର ବେଶୀ କମ୍ ରହେ, ଯେମିତି ଆପଣ ଗୋଟେ ଅଛି କଞ୍ଜେନିଟାଲ ଇମ୍ୟୁନୋ ଡେଫିସିଏନ୍ସି ଯେଉଁଟା ସାଧାରଣତଃ ଛୋଟ ଛୁଆଙ୍କ ପାଖରେ ଦେଖାଯାଏ, ସେମାନଙ୍କୁ ବାରମ୍ବାର ଥଣ୍ଡା ହେବ, ସେମାନଙ୍କୁ ବାରମ୍ବାର ଅତି ବେଶୀ ହେଲେ ନିମୋନିଆ ହୋଇକି ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହେବେ, କାନରେ ଇନଫେକ୍ସନ୍ ହୋଇକି ପୂଜ ବାହାରିବ, ଆପଣ ବାରମ୍ବାର ଜ୍ୱର ଆସିବ, ଆପଣଙ୍କର ବାରମ୍ବାର ତାଙ୍କୁ ଝାଡ଼ା ହେବ ଯେଉଁଟା ଠିକ୍ ହେଉନଥିବ, 15 ଦିନ ଝାଡ଼ା ହେଲେ ଟିକିଏ ଠିକ୍ ହେଲେ ପୁଣି 15 ଦିନ ପରେ ତାଙ୍କ ସ୍କୁଲ ମିଶୁତ ଝାଡ଼ା ହେଉଥିବ, ତେଣୁ ଏଇଗୁଡ଼ା ଯଦି ବାରମ୍ବାର ବିଭିନ୍ନ ପ୍ରକାର ଇନଫେକ୍ସନ୍ ଗୋଟେ ଛୁଆକୁ ଲାଗି ରହୁଛି ତାକୁ ଆମେ କହୁଛୁ ପ୍ରାଇମେରୀ ଇମ୍ୟୁନୋ ଡେଫିସିଏନ୍ସି ବା କଞ୍ଜେନିଟାଲ ଇମ୍ୟୁନୋ ଡେଫିସିଏନ୍ସି। କିନ୍ତୁ ଯେଉଁ ବଡ଼ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଟାଇମ୍ରେ ଯେମିତି କହିଲି ଡାଇବେଟିସ୍ ରୋଗୀ ଯେଉଁମାନେ ତାଙ୍କର ବି ରୋଗ ପ୍ରତିରୋଧକାରୀ ଶକ୍ତି କମ୍ ଥାଏ, ଆମେ ତାକୁ ସେକେଣ୍ଡାରୀ ଇମ୍ୟୁନୋ ଡେଫିସିଏନ୍ସି କହୁଛୁ। ଆଉ ଯେଉଁମାନଙ୍କର ଯେଉଁମାନେ ଖାଉଛନ୍ତି ଅଲରେଡ଼ି ଇମ୍ୟୁନିଟି, କେତେଗୁଡ଼େ ମେଡ଼ିସିନ୍ ଅଛି ଯେମିତି ଆପଣ ଷ୍ଟିରଏଡ଼୍ ମେଡ଼ିସିନ୍ ସେବନ କଲେ ବହୁତ ଦିନ ଧରିକି, ଆଉ କେତେଗୁଡ଼େ ଦିଆଯାଏ ମାଇକ୍ରୋଫେନୋଲେଟ୍ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ୍ ଅଛି, ସେଗୁଡ଼ିକୁ ମଧ୍ୟ ଖାଇଲେ ଆପଣଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି କମ୍ ରୁହେ ଆଉ ଆପଣ ବାରମ୍ବାର ଇନଫେକ୍ସନ୍ରେ ପଡ଼ିକି ବାରମ୍ବାର ଜ୍ୱର ହେବା, ଝାଡ଼ା ହେବା ବା ଥଣ୍ଡା କାଶ ଲାଗି ରହିବା, ସାଧାରଣ ମେଡ଼ିସିନ୍କୁ ରେସ୍ପନ୍ସ ନ କରିବା, ଏଇଭଳି ଭାବେ ଲକ୍ଷଣ ଦେଖାଦିଏ। ରୋଗ ପ୍ରତିରୋଧକାରୀ ଶକ୍ତି ଯେମିତି ମୁଁ କହିଲି ଗୋଟେ ଭାରି ଜଟିଳ ପ୍ରକ୍ରିୟା,
ଏଇଟା ଗୋଟିଏ ସାଧାରଣ ଜିନିଷ ନୁହେଁ କି ଆପଣଙ୍କର ଯେମିତି ଆପଣଙ୍କର ୱେଟ୍ଟା ବଢ଼ିବା ବା କମିବା ଆପଣ ଇମିଡ଼ିଏଟ୍ ଖାଦ୍ୟ ଉପରେ ଡିପେଣ୍ଡ କରେ, ବା ଆପଣ ଯଦି ବେଶୀ ଖାଇଲେ ତାହେଲେ ଆପଣଙ୍କର ମାସେ ଦୁଇ ମାସ ଭିତରେ ଦେଖିବେ ଆପଣ ଯଦି କାମ କରୁନାହାନ୍ତି ବେଶୀ ଖାଉଛନ୍ତି ତାହେଲେ ଆପଣ ଓଜନ ବଢ଼ିଯିବ, ଆଉ ଯଦି ଆପଣ ଡାଇଟିଂ ଠିକ୍ଠାକ୍ କଲେ ତାହେଲେ ଆପଣ ମାସେ ଦେଢ଼ ମାସ ଭିତରେ ଆପଣ ଜାଣିପାରିବେ କି ଆପଣ ୱେଟ୍ ଲୁଜ୍ କରୁଛନ୍ତି। ଆମେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବା ପାଇଁ ବା କମାଇବା ପାଇଁ ଏତେ ଜଲ୍ଦି ଆମେ କିଛି ଗୋଟେ ଖାଇକି ବା କିଛି ନ ଖାଇକି ଆମେ ତାକୁ କରିପାରିବା ନାହିଁ। ଆମର ଯଦି ଅଭ୍ୟାସ ଠିକ୍ ରହିବ, ଆମର ଯଦି ଖାଦ୍ୟପାନୀୟ ଠିକ୍ ରହିବ, ଆମର ଯଦି ବ୍ୟାୟାମ ଠିକ୍ ରହିବ, ତାହେଲେ କେତେ ଦିନ ପରେ ମାନେ ଏଇଟା ଏଇଟା ମାସ ମାସ ବର୍ଷ ବର୍ଷ ଧରି ଲାଗିବ। ଏମିତି ଆପଣ ଦୁଇ ଦିନ ବା ପାଞ୍ଚ ଦିନ ଏହିସବୁ ଜିନିଷ କଲେ ଆପଣ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିପାରିବନି। କୌଣସି ଟ୍ରାଏଲ୍ ନାହିଁ କି ଆପଣଙ୍କୁ କହିବା ପାଇଁ କି ଆପଣଙ୍କୁ ଏତିକି ପରିମାଣରେ ଏଇ ଜିନିଷ ଖାଇଲେ ଆପଣ, କାରଣ ରୋଗ ପ୍ରତିରୋଧକାରୀ ଶକ୍ତିକୁ ବଢ଼ାଇବା ପାଇଁ ଖାଦ୍ୟ ହେଲା ଗୋଟେ ପାର୍ଶ୍ୱ ଜିନିଷ, ଏଇଟା ମେନ୍ ଜିନିଷ। ମେନ୍ ଜିନିଷ ହେଲା ଆପଣ କନ୍ଜେଣ୍ଟାଲ୍, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ୍ ଅଛି ତା ଉପରେ ଡିପେଣ୍ଡ କରୁଛି। ଆପଣଙ୍କୁ କିଛି ଔଷଧ ଆପଣ ଖାଉନାହାନ୍ତି ଯେଉଁଥିରେ ଆପଣ, ଯେମିତି ଆପଣ ଯେଉଁ ବ୍ୟାୟାମ କଲାବେଳେ ବହୁତ ଲୋକ ପ୍ରୋଟିନ୍ ଖାଉଛନ୍ତି, ତା ଯୋଗୁଁ ମଧ୍ୟ ଆମର ବଡ଼ି କେଉଁଠି ନା କେଉଁଠି କମଜୋର ରହୁଛି, ଯେଉଁଥିପାଇଁ କି ଆମେ ବହୁତ ଟାଇମ୍ରେ ବିଭିନ୍ନ ପ୍ରକାର ରୋଗର ବଶବର୍ତ୍ତୀ ହେଉଛେ। ତେଣୁ ମୋ ହିସାବରେ ଆପଣ ନର୍ମାଲ୍ ଖାଦ୍ୟପାନୀୟ ପିଲାଦିନ, ଏଇଟା ଗୋଟେ ଅଭ୍ୟାସ ଆକ୍ଚୁଆଲି, ଏଇଟାକୁ ଆପଣ ଗୋଟେ ଦିନ ବା ଦୁଇ ଦିନରେ ଆପଣ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇ ପାରିବେନି, ବଟ୍ ନିୟମିତ ଯଦି ଆପଣ ସେଇଟା କରିବେ ଆପଣ ଏଇ ଯେଉଁ ରୋଗରୁ ମୁକ୍ତ ରହିବେ, ପ୍ଲସ୍ ଆପଣଙ୍କୁ ଇନଫେକ୍ସନ୍ ରେଟ୍ କମ୍ ରହିବ, ଆପଣ ରୋଗ ସଂକ୍ରମଣରୁ କମ୍ ରହିବେ, ଆଉ ଏଇ ଯେଉଁ ବ୍ୟାକ୍ଟେରିଆ ଭାଇରସରେ ଭଲ ଭାବେ ଯୁଦ୍ଧ କରିପାରିବେ।